हेलो एवरीवन, वेलकम टू माय चैनल। देखु आज मु बड़ी करी आमती बिरी को बतुरे की रखी थी। तापरे बिरी धुआ होमती चुप्पा सब बांध एमती दल दल की चुप्पा बाहर करा हबो। मु कला बिरी थी तो से चुप्पा छोड़ा पड़ो ताको देखते के सुंदर चुप्पा बाहरी जा धीर धीर कर सफा कर लीजिए। मेरे देखंतु केते बिरी रो चोपा एठी रही जाई छी तळे। एमती सबुजाक बिरीर इटे अच्छी एमती सबुजाक बिरीर चोपा आम बाहर करदेबा। तापर बड़ी करवा ये देखु मोर सबुजाक बिरी मुझे छड़ेदी तापर आपको एवं ग्राइंडिंग करिया। ए जमा पा देवेन हेल्ले पाया हो बड़ीटा करहबनी। ये देखु ये पूरा टाण टाण करी बाटी सब जगह एमती बाटिदेवि ना बड़ी पाया हेल्ले भल हेनी बड़ी तेणु मु सब जगह करदे किमी बड़ी बिछे देखिए। ये देखु मु सब जगह बिरी बाटी ये देखु मुझे अरुआ चाउल भिजे रखी थी या मुझे ग्राइंडिंग करदे। ये देखु मु चाउल ग्राइंडिंग करदे यापर आसत तो देखिया कौन कर देखु मुझे दीटा टीणा नहीं भल भाव बड़ी करवा पूर्व या भल भाव टे सफा करदे। ये देखु मुझे पिठ को ये टीणर एमती मारदेवि।
ଏଇଠି ଦେଖନ୍ତୁ ଗୋଟେ ଟିଣ ହେଇଯାଇଛି, ଦୁଇଟା ଗୋଟେ ଟିଣରେ ଏମିତି ମାରିଦେବା। ଏଇଟା ଭଲ ଭାବରେ ଶୁଖିଲା ପରେ ଏବେ ବଡ଼ି ବିଛେଇବା। ଏଠି ଦେଖନ୍ତୁ ପୁରା ଶୁଖିଯାଇଛି ଆମର ମୁଟିଣିଆର ଯେଉଁ ମାରିଥିଲି ଆଉ ପିଠଉ ପୁରା ଶୁଖିଯାଇଛି। ଏବେ ଆମେ ବଡ଼ି ବିଛେଇବା, ଦେଖି ଆସନ୍ତୁ। ଏଇଠି ଦେଖନ୍ତୁ ମୁଁ ଏତିକି ବିରି ନେଇଛି, ଆକୁ ମୁଁ ଭଲ ଭାବରେ ଫେଣ୍ଟି ଦେଉଛି। ଯେତେ ଭଲ ଫେଣ୍ଟିବେ ସେତେ ଭଲ ନରମର ବଡ଼ି ହେବ, ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। ଖାଲି ଏଇଠି ମୁଁ ବଡ଼ି କରୁଛି, ଏଥିରେ କିଛି ମିଶେଇନି। ଏଇ ଯେଉଁ ଫେଣ୍ଟିଲା ବେଳେ କେମିତି ଜାଣିବେ ଯେ ହେଇଗଲାଣି ବୋଲି, ୟାର ଫେଣ୍ଟିବା ହେଇଗଲାଣି, ମୁଁ ଏମିତି ଗୋଟେ ପାଣି, ଗୋଟେ ବେଲାରୁ ଗୋଟେ ପାଣି ନେଇଛି। ଏ ପାଣିରେ ମୁଁ କିଛି ପକେଇବି, ଦେଖିବେ ଯଦି ଭାସିବ ତାହେଲେ ଆମର ଫେଣ୍ଟିବା ହେଇଗଲା, ବଡ଼ି ହେବା ପାଇଁ ଠିକ୍ ହେଇଗଲା। ଦେଖନ୍ତୁ କେମିତି ଭାସୁଛି, ଏବେ ଆକୁ ଆମେ ବଡ଼ି ବିଛେଇବା। ଦେଖନ୍ତୁ ଏମିତି ଭାବରେ ଆମେ ବନେଇବା ବଡ଼ି, ସବୁଯାକ ବଡ଼ି ଏମିତି ବନେଇଦେବି। ଦେଖନ୍ତୁ ମୁଁ ସବୁଯାକ ବଡ଼ି ଭରିଦେଇଛି, ସବୁଯାକ ମୋର ସରିଯାଇଛି। ଏବେ ମୁଁ ଆକୁ ଶୁଖିବାକୁ ଛାଡ଼ିଦେବି, ତାପରେ କେମିତି ବାହାରିବ ଦେଖନ୍ତୁ। ଏଠି ଦେଖନ୍ତୁ ମୋର ବଡ଼ି ମୁଁ କରିସାରିଛି, ଏବେ ମୁଁ ସବୁ ବାହାର କରିଦେଇଛି। କେତେ ଧଳା ଧଳା, କେତେ ସୁନ୍ଦର, ଆଉ ବହୁତ ସଫ୍ଟ ବି ହେଇଛି ଦେଖନ୍ତୁ। ଏମିତି ଏମିତି ଘରେ ବନାନ୍ତୁ, ଦେଖିବେ ବହୁତ ଇଏ ହେବ, ଶୀଘ୍ର ହେଇଯିବ, କରନ୍ତୁ। ଆଉ କେମିତି ହେଇଛି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଟିକେ ସବସ୍କ୍ରାଇବ୍ କରିଦେବେ। ଥ୍ୟାଙ୍କ୍ ୟୁ।